ପ୍ରଥମେ ତ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ସିଏ ପ୍ରଥମେ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମଟି କରିଛନ୍ତି ତା ମାଧ୍ୟମରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଲୋକମାନଙ୍କୁ ସଚେତନ କରିବା, ଗାଁ ଗହଳିରେ ଥିବା ମାଆମାନଙ୍କ ପାଖରେ କେମିତି ତାଙ୍କର ସବୁ ଯୋଜନାତିକ ପହଞ୍ଚାଇ ପାରିବ, ସେଇଥିପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମଟି କରାଯାଉଛି। ଲୋକମାନଙ୍କର ଏଇ କାର୍ଯ୍ୟକ୍ରମ ମଧ୍ୟରେ ସଚେତନ ହେବେ କି? ନିଶ୍ଚୟ ହେବେ। ଆଗରୁ ତାଙ୍କର ସଚେତନତା ଯେତିକି ନଥିଲା ଏଇ 23 ବର୍ଷ ମଧ୍ୟରେ ବହୁତ କିଛି ସଚେତନତା ରହିଛି। ତେବେ ଏ ସଚେତନତା ମାଧ୍ୟମରେ ନିଶ୍ଚିତ ଭାବରେ ଆପଣଙ୍କ ଅଞ୍ଚଳର ଲୋକମାନଙ୍କ ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିବ କି? ନିଶ୍ଚୟ ଆସିବ। ଆମ ଅଞ୍ଚଳର ଯେଉଁ ଲୁକାୟିତ ରହିଛନ୍ତି ସେ ନିଶ୍ଚୟ ଆସିବ, ସବୁ ଯୋଜନା ତାଙ୍କ ପାଖରେ ବି ପହଞ୍ଚି ପାରିବ। ପଡ଼ଚୁଣା ବ୍ଲକ ଅନ୍ତର୍ଗତ ସମୀୟ ପଞ୍ଚାୟତରେ ଆଜି ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପୂର୍ବତନ ସରପଞ୍ଚ ତଥା ସମୀୟ କୃଷି ସମବାୟ ସମିତି ସଭାପତି ଯୁଗଳ କିଶୋର ଖିଲାରଙ୍କ ସଞ୍ଚାଳନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟ ଯତୀନ୍ଦ୍ର ପ୍ରସାଦ ନାୟକ, ବିପିଏମ୍ ଜ୍ଞାନରଞ୍ଜନ ସାହୁ, ସମ୍ମାନିତ ଅତିଥି ଭାବରେ ପୂର୍ବତନ ସରପଞ୍ଚ ରତ୍ନାକର ପ୍ରଧାନ, ମହିଳା ଫେଡେରେସନ ସଭାପତି ପୁଷ୍ପଲତା ନାଥ, କଳକଳା ରାଜା ସାହେବ, ଉଜ୍ଜଳ ପ୍ରଦୀପ ନାରାୟଣ, ବିଦ୍ୟାଧର ମହାପାତ୍ର, ସୋନାଲି ନାଥ ପ୍ରମୁଖ ଅତିଥି ଭାବେ ଯୋଗଦେଇ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ କିପରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ଓ ସାଧାରଣ ଲୋକଙ୍କ ସମସ୍ୟାର ସମାଧାନ ନିମିତ୍ତ ଅଭିଯୋଗ ପତ୍ର ଏହି କାର୍ଯ୍ୟକ୍ରମ ଜରିଆରେ ଗ୍ରହଣ କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଲିକୁ ଦାସ, ପ୍ରଦ୍ୟୁମ୍ନ ପାତ୍ର, ସୁକାନ୍ତ ପଣ୍ଡା ପ୍ରମୁଖ ବ୍ୟକ୍ତିମାନଙ୍କୁ ସମ୍ବୋଧିତ କରାଯାଇଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅଭିନୟ ମାଧ୍ୟମରେ ସରକାରୀ ଯୋଜନା ଉପରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳା ଉପସ୍ଥିତ ଥିଲେ। ଆଜି ଆମ ସମୟ ପଞ୍ଚାୟତରେ ଆମ ଓଡ଼ିଶା ନବୀନ ଓଡ଼ିଶା ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ସାରା ଓଡ଼ିଶାରେ ମଧ୍ୟ ହେଉଛି। ଇଏ ବଡ଼ଚଣା ବ୍ଲକର ସମୟ ପଞ୍ଚାୟତ ଏକ ଆଦିବାସୀ ବହୁଳ ପଞ୍ଚାୟତ। ଏ ପଞ୍ଚାୟତରେ ପ୍ରାୟ 70% ଆଦିବାସୀ ଲୋକ ବସବାସ କରିହୁଅନ୍ତି। ଏଇ ଯେଉଁ କାର୍ଯ୍ୟକ୍ରମଟା ଲୋକ ଅଭିମୁଖୀ କାର୍ଯ୍ୟକ୍ରମ ବିକାଶର ଧାରା ଚାଲିଛି। ଏଠି ଆମର ଆଦିବାସୀ ଲୋକମାନେ ବିଶେଷ କରି ଥିଲା ଭିତରେ ଏଠି ବ୍ଲକ ପ୍ରଶାସନଠୁ ଆରମ୍ଭ କରି ବ୍ଲକ ନେତା ପର୍ଯ୍ୟନ୍ତ ଯେଉଁମାନେ ସେମାନେ ରହୁଛନ୍ତି ଏଠି ଅଗ୍ରଗତି ଭିତରେ କେମିତି କାର୍ଯ୍ୟକ୍ରମ ହୋଇପାରିବ ଅଧିକ ଧ୍ୟାନ ସମସ୍ତେ ମଧ୍ୟ ଦିଅନ୍ତି। ଆଜି ସରକାରଙ୍କ ଯେଉଁ କାର୍ଯ୍ୟକ୍ରମ ସବୁ ଲୋକ ଅଭିମୁଖ ରହିଛି ତାହା ଏମାନେ କିଭଳି ପ୍ରକାରେ ବେନିଫିଟ୍ ପାଉଛନ୍ତି କିମ୍ବା ତାହାର ସ୍ୱାଦ କେମିତି ପାଉଛନ୍ତି ତାର ଇଏ କେମିତି ପାଉଛନ୍ତି ସେଇଥିପାଇଁ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ଆପଣମାନେ ସମସ୍ତେ ସମସ୍ତେ ମଧ୍ୟ ଦେଖୁଥିବେ, ମିଡ଼ିଆ ବନ୍ଧୁ ଆଉ ସମସ୍ତେ ଯେଉଁ ଆସୁଛନ୍ତି ସମସ୍ତେ ଦେଖୁଥିବେ ଆଜି କିଭଳି ପ୍ରକାରେ ଆଜି ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମରେ ଏ ସମୟ ପଞ୍ଚାୟତରେ ମା ଭଉଣୀମାନେ ବହୁ ସଂଖ୍ୟାରେ ଯୋଗ ଦେଇ ଏ କାର୍ଯ୍ୟକ୍ରମ ଆଜି ସଫଳ କରିଛନ୍ତି ଆପଣମାନେ ଯେ ଦେଖୁଛନ୍ତି। ଏହା ମଧ୍ୟ ବହୁତ ଭଲ ପ୍ରୋଗ୍ରାମ, ସରକାରଙ୍କ କାର୍ଯ୍ୟକ୍ରମ ସବୁ ଆସି ଏଠି ପହଞ୍ଚି ପାରୁଛି। ଏଠି ଆଶା ହୁଅନ୍ତୁ, ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ଯେଉଁମାନେ ଅଛନ୍ତି ଏଠି ବିଶେଷ କରି ଆମର ଯିଏ କିଏ ରହିଛନ୍ତି ବେହେରା ବାବୁ ଅଭିମନ ବେହେରା, ସେ ସବୁ ସମୟରେ ସବୁ ପ୍ରକାର କାର୍ଯ୍ୟକ୍ରମ ଯାହା ଆସେ ସିଏ ଦଳମତ ନିର୍ବିଶେଷରେ ସମସ୍ତଙ୍କ ସାଙ୍ଗରେ ଯୋଗାଯୋଗ କରି ଏ ପଞ୍ଚାୟତକୁ ଆଗକୁ ନେଇଛନ୍ତି।